এটা রাজনৈতিক হত্যা, ইটস আ ব্রুটাল মার্ডার, এটা পলিটিক্যাল কিলিং, এটা পলিটিক্যাল মার্ডার অছি। ভারতীয় জনতা পার্টির কর্মী মানকর মার্ডার চালিছি। দেখন্তু পঞ্চায়েত ইলেকশনরে পাখাপাখি 15 জনকর ভারতীয় জনতা পার্টি কর্মী মানকর মার্ডার করা যাইথিলা। এটা কিয়ে করুছন্তি এটা ভি আমি সমস্তে জানিছু। আও মতে লাগুছি আমি যেমতি ওয়েস্ট বেঙ্গল রে আইন শৃঙ্খলা পরিস্থিতি অছি, ଯେମିତି ସେଠି ରାଜନୀତିକ ହତ୍ୟାର ସଂଖ୍ୟା ବଢ଼ି ଚାଲିଛି, ସେମିତି ଓଡ଼ିଶା ରାଜ୍ୟରେ ବି ହେଇଗଲାନି। ଯେହେତୁ ଏଠି ଯେଉଁ ଶାସକ ଦଳ ଅଛି ତା'ର ବହୁତ ଅସୁରକ୍ଷାର ଭାବନା ଆସିଗଲାନି। ଭାରତୀୟ ଜନତା ପାର୍ଟିର ଅବସ୍ଥା ଦେଖିକି, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱକୁ ଦେଖିକି ମୋତେ ଲାଗୁଛି ଏମାନଙ୍କ ଭିତରେ ଅସୁରକ୍ଷାର ଭାବନା ଆସିଗଲାନି। ସେଥିପାଇଁ ଏ ରାଜନୀତିକ ହତ୍ୟା ଯେମିତି ୱେଷ୍ଟ ବେଙ୍ଗଲରେ ପଶ୍ଚିମ ବଙ୍ଗାଳରେ ହେଉଛି ସେମିତି ଏଠି ହେଲା। ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା କାଲି ରାତିରେ ହେଇଛି। ଆଉ ଯେତେ ବି ପଲିଟିକାଲ କିଲିଂସ ହେଲା ପଞ୍ଚାୟତ ଇଲେକ୍ସନ ପୂର୍ବରୁ କିମ୍ବା ପଞ୍ଚାୟତ ଇଲେକ୍ସନ ସମୟରେ, ଏହିସବୁ ତଥ୍ୟ ଆମେ ରଖିଛୁ। ଏଇଟା ଆସନ୍ତାକାଲି ମୁଁ କଥା ହେବି ଆପଣ ସମସ୍ତଙ୍କ ସାମ୍ନାରେ, ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ନ୍ୟାସନାଲ କ୍ରାଇମ୍ ରେକର୍ଡ଼ ବ୍ୟୁରୋ 2019 ରିପୋର୍ଟ ବିଷୟରେ ବି ଆମେ ସମସ୍ତେ ଅବଗତ ଅଛୁ। ନ୍ୟାସନାଲ କ୍ରାଇମ୍ ରେକର୍ଡ଼ ବ୍ୟୁରୋ 2019 ରିପୋର୍ଟ ଯଦି ଦେଖିବେ, ସେଥିରେ ଚାଇଲ୍ଡ ପର୍ନୋଗ୍ରାଫିରେ ଓଡ଼ିଶା ରାଜ୍ୟ ପ୍ରଥମ ଅଛି, ଆଉ ୱିମେନ୍ ମଲେଷ୍ଟେସନରେ ଓଡ଼ିଶା ରାଜ୍ୟ ଦ୍ୱିତୀୟ ଅଛି ପୁରା ଦେଶରେ। ୱିମେନ୍ ମଲେଷ୍ଟେସନ, ଏଠି ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ସହିତ ଆମକୁ ତାଙ୍କର ସୁରକ୍ଷା ମର୍ଯ୍ୟାଦା ରକ୍ଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଯେଉଁଟା ହୋଇପାରୁନାହିଁ। ଏଇଟା ମୁଁ ବିପକ୍ଷର ଜଣେ କର୍ମୀ ହିସାବରେ କହୁନାହିଁ, ମୁଁ ଜଣେ ମହିଳା ହିସାବରେ କହୁଛି। ଏଇଟା ମୋର ମହିଳା ହିସାବରେ ଦାବି ଯେ ଏଇ ଅବସ୍ଥା, ଏମିତି ଅବସ୍ଥା ଯେ ଅସୁରକ୍ଷା ମାହୋଲ ଭିତରେ, ବାତାବରଣ ଭିତରେ ମହିଳାମାନେ ଏଠି ରହୁଛନ୍ତି, ଏଇଟା ନ ହଉ ଆଗାମୀ ଦିନରେ। ଆଉ ଏଇ ଯେ ରାଜନୀତିକ ହତ୍ୟା ହେଲା, ଏ ବିଷୟରେ ସବିବେଶ ତଥ୍ୟ ମୁଁ ତଥ୍ୟ ଭିତ୍ତିକ କଥା ହୁଏ, ତର୍କ ଭିତ୍ତିକ କଥା ହୁଏ। ଆସନ୍ତାକାଲି ନା ନେଇକି ଆସିବି ପଞ୍ଚାୟତ କିଲିଂସ କେଉଁମାନଙ୍କର ହେଇଛି, ପଞ୍ଚାୟତ ସମୟରେ କିଲିଂସ, ଏଇଟା ମୁଁ ଆପଣଙ୍କୁ ଦେବି।